କହିବାକୁ ଗଲେ ତ ମୁଁ କେବେ ଭାବି ବି ନଥିଲି ଯେଉଁ ସମସ୍ତଙ୍କ ଡକ୍ଟର ପାଖରୁ ମୁଁ ଫେଲ୍ ଖାଇଗଲି ଯେ ଏତିକି ଟଙ୍କା ଖର୍ଚ୍ଚ ହେଲେ 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଲେ ଯେ ହାତ ଫେରିପାରିବି ତଥାପି 2 ଲକ୍ଷ 1.5 ଲକ୍ଷ ଖର୍ଚ୍ଚ ହେଲା ପରେ ବି ମୁଁ ଭାବିନଥିଲି ଯେ ମୁଁ ମୋ ହାତ ଫେରିପାରିବି ଡକ୍ଟରମାନେ ବି ସବୁ ଡକ୍ଟରମାନେ ବି କନଫ୍ୟୁଜ୍ ଥିଲେ ଯେ ନାଇଁ ପଇସା ଖର୍ଚ୍ଚ କଲେ ବି ତ ହାତ ଫେରିପାରିବନି ତାହେଲେ ମୁଁ ନିଜକୁ ବି ବହୁତ ମାନେ ଭାଙ୍ଗି ପଡ଼ିଥିଲି କିନ୍ତୁ ମୁଁ ମନରେ ଧୈର୍ଯ୍ୟ ରଖିଥିଲି କିନ୍ତୁ ସମସ୍ତେ କହିଛନ୍ତି ମୁଁ ମୋ ହାତ ଫେରିପାଇବିନି କିନ୍ତୁ ମୁଁ ମୋ ମନରେ ଧୈର୍ଯ୍ୟ ରଖିଥିଲି ନା ମୋର କିଛି ହେଇନି ମୁଁ ମୋ ହାତ ନିଶ୍ଚିନ୍ତ ଫେରିପାଇବି କିନ୍ତୁ ଯେତେବେଳେ ସବୁଭାଇ ସହିତ ମୁଁ କ'ଣ ମିଶିଲି ନା ସେତେବେଳେ ଭାବିଲି ଯେ ମାନେ ମୋ ହାତରେ କିଛି ହେଇନି ମୋ ହାତ ଟୋଟାଲି ଭଲ ହେଇଯାଇଛି ମୋ ହାତରେ କିଛି ଫୁଲା ଫୁଲା ନାହିଁ ଏକଦମ ମୁଁ ଯେମିତି କୁହନି ସେମିତି ଯେମିତି ହସୁଥିଲି ସେମିତି ହସିବି ଏବେ ଜମା ବି ମୋ ମନରେ କଷ୍ଟ କରିଦେବିନି କିମ୍ବା କଷ୍ଟ ଆଣିବିନି କାହିଁକିନା ମୁଁ ଏକଦମ ସୁସ୍ଥ ହେଇଯାଇଛି କାହିଁକିନା ମୋ ପାଖରେ ମୋ ସବୁଭାଇ ଅଛନ୍ତି।